ଲାଗୁଛି, ଦେଖିବ ସ୍ୱାମୀର ଅଯୋଗ୍ୟ ପଣ। ନା ବା, ଆଜିକାଲି ସ୍ୱାମୀ ମାନେ ସେମିତିଆ ନୁହନ୍ତି, ପର ସ୍ତ୍ରୀ ଦେଖିଲେ ସବୁ ପାଇଁ ନାଳାନ୍ତି। ସତ, ଏଇଟା ସତ, ସତ ଦି ମାନିବାକୁ ପଡିବ। ଓଃ, ମ୍ୟାଡାମ ପୁରା କହିଲେଣି ସତ। କାହିଁ କହିଲ? ଛୋଟିଆ କଥାଟା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମ ଭଳିଆ ସବୁ ଲିପଷ୍ଟିକ୍ ଫିଷ୍ଟି ଲାଗି ପୁରା ମାନେ ଇଏ ହଉଛୁ, ସେଇଥିପାଇଁ ତମେ ଯୋଉ କଥା କହିଲ ମୋ ଭାଇମାନଙ୍କୁ ମୁଁ ଜାଣିପାରିଲି। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗ ପିତା, ପର ସ୍ତ୍ରୀ କାଳି କୁତୁରୀ ହେଲା ବେଳେ ତମ ଲିପଷ୍ଟିକ୍ଟା ଦେବେ ଆହୁରି ମିଠା। କିନ୍ତୁ କଥାରେ ଅଛି, ତମ ଭଳିଆ ନିଜ ସ୍ତ୍ରୀ କି କେବେ ପଚାରିବନି। ତମ କୁଆରୀ ଦିନର କଥା, ସତୀ ହେବା ପାଇଁ ଛୁଇଁ ଦେବେ ସେ ତ ସେ ଅଯୋଗ୍ୟ ସ୍ୱାମୀଙ୍କ ମଥା। ମଥା ଆଲେ କଲମ ଯେମିତି କାଳିକି ଖୋଜେ, ଆନ ବନା ହେଲେ ବଗିଚା ଯେମିତି ମାଳିକି ଖୋଜେ, ୟାଙ୍କ ଭଳିଆ ଲୋକ ନା ସ୍ତ୍ରୀ ପାଖରୁ ମନ ଛାଡ଼ିଗଲେ ଯାଇ ତାଙ୍କ ଶାଳିକି ଖୋଜେ। ସେଇଥିପାଇଁ ପରା ଶାଳି କ'ଣ ଖୋଜେ, ବା ହେଇକି ସ୍ତ୍ରୀଟେ ଘରକୁ ଆଣିବ କ'ଣ ଦିଟା ପାଇବ, ବା ହେଇକି ସ୍ତ୍ରୀଟେ ଘରକୁ ଆଣିବ କ'ଣ ଦିଟା ପାଇବ। ମ୍ୟାଡ଼ାମ, ଉମ୍ଫେଡ଼େ କ୍ଷୀର ମାଗଣାରେ ମିଳୁଛି, ଜାଣିଥିବ ପ୍ରଗତି ମିଲ୍କି ମୁଡ଼ୁ ଆଡ଼ୁ ସାଡ଼ୁ ମିଳୁଛି, ଉମ୍ଫେଡ଼େ କ୍ଷୀର ମାଗଣାରେ ମିଳୁଛି। ତମ ଭଳିଆ ଦର୍ଶୀ କାଇଁ କାଇଁ ଘରେ ପୋଷିବ, ଟ୍ରାକ୍ଟର ବି ଶସ୍ତାରେ ମିଳୁଛି, ତମ ଭଳିଆ ହଡ଼ା ବଳଦ କାହିଁକି ପୋଷିବ। ଆମେ ତ ପୁରା ସଣ୍ଡା, କିନ୍ତୁ ଯିବା, ଟାଇମ କମ୍, ଚାଲ।